ପ୍ରଧାନମନ୍ତ୍ରୀ ହାତରେ ରାକ୍ଷୀ ବାନ୍ଧିବେ ଦୁଇ ଓଡ଼ିଆ ଭଉଣୀ। କଟକ ଜିଲ୍ଲା ନୂଆପାଟଣା ଗାଁର ପ୍ରତିମା ବେହେରା ମୋଦି ହାତରେ ବାନ୍ଧିବେ ରାକ୍ଷୀ। ଅଗଷ୍ଟ 30 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ତାଙ୍କୁ ମିଳିଛି ସ୍ୱତନ୍ତ୍ର ନିମନ୍ତ୍ରଣ। ଏଥିପାଇଁ ଖୁସିରେ ତାଙ୍କ ପାଦ ତଳେ ଲାଗୁନି। ଓଡ଼ିଶାରୁ ପ୍ରତିମା ବେହେରା ଓ ସବିତା ଦାସଙ୍କୁ ଏହି ସୁଯୋଗ ମିଳିଛି। ଗତ 24 ତାରିଖରେ କେନ୍ଦ୍ର ସରକାରଙ୍କ ଖଦି ଗ୍ରାମ୍ୟ ଉଦ୍ୟୋଗ ବିଭାଗ ଏବଂ ଓଡ଼ିଶା ଖଦି ବିଭାଗ କମିଶନରଙ୍କ ପକ୍ଷରୁ ଏହି ପତ୍ର ପହଞ୍ଚିଥିଲା। ରେଶମ ପାଟ, ଟସର, ରୁଦ୍ରାକ୍ଷ, ତୁଳସୀ ମାଳି ସହିତ ପାଟରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରାକ୍ଷୀ। ଗତ 4 ଦିନ ଧରି 15 ଜଣ ମହିଳା ଦିନରାତି ଏକ କରି ସ୍ୱତନ୍ତ୍ର ରାକ୍ଷୀ ତିଆରି କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆମକୁ ମୋଦିଜୀଙ୍କ ହାତରେ ରାକ୍ଷୀ ଭିଡ଼ିବାକୁ ସୁଯୋଗ ମିଳିଥିବାରୁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ। ଆମ ଓଡ଼ିଶା ଖଦି କମିଶନ ଭୁବନେଶ୍ୱର ତରଫରୁ ଆମକୁ ଏହି ସୁଯୋଗ ମିଳିଛି। ଆମେ ଆମ ମହିଳା ଖଦି ସଂସ୍ଥାକୁ ଆମ ଭୁବନେଶ୍ୱର କମିଶନ ଅଫିସ୍ ଆମକୁ ସୁଯୋଗ ଦେଇଛନ୍ତି, ସେ ଆମକୁ ଚୟନ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭାରତବର୍ଷର 50 ଜଣ ମହିଳା। ଗ୍ରାମାଞ୍ଚଳର ଜଣେ ବୁଣାକାର ରାକ୍ଷୀ ତିଆରି କରି ଉପକୃତ ହୋଇପାରିବ ବୋଲି ଦେଶର ଶୀର୍ଷ ସ୍ଥାନରେ ରହି ଚିନ୍ତା କରୁଥିବାରୁ ବେଶ୍ ଉତ୍ସାହିତ ହୋଇଛନ୍ତି ବୁଣାକାର ପରିବାର। ପ୍ରଧାନମନ୍ତ୍ରୀଙ୍କ ହୃଦୟ ଜିତିବା ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଣାଳୀରେ ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତ କରାଯାଇଛି। କାମ କରୁଥିବା 50 ଜଣ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ଯେ ରକ୍ଷାବନ୍ଧନ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଖଦି ରେ କାମ କରୁଥିବା କାରିଗରମାନେ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ ଯେ ତାଙ୍କର ଉଦ୍ଦେଶ୍ୟକୁ ସେ ଚାହୁଁଛନ୍ତି ଗ୍ରାମୀଣ କାରିଗର ଏହାଦ୍ୱାରା ଉପକୃତ ହେଉ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାତ୍ରା କରିଛନ୍ତି ପ୍ରତିମା ଓ ସବିତା। କେତେବେଳେ ଏହି ଶୁଭ ମୁହୂର୍ତ୍ତ ଆସିବ ଏବଂ ପ୍ରଧାନମନ୍ତ୍ରୀଙ୍କ ପରି ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ପିନ୍ଧାଇବେ ସମସ୍ତଙ୍କ ଅପେକ୍ଷା ରହିଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।